ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ବେଧ, ବେଶ୍ୟା, ରାଣ୍ଡି ଆଣ୍ଡ ଧନ୍ଦାବାଲି ବିବାଦୀୟ ଅଭିନେତ୍ରୀ ରାଣ୍ଡି ପଣ୍ଡା। ଲାଇଭ୍ ଆସିଲି। ଆଜିର ଟପିକ୍, ଆଜିର କଥା ଟିକେ ଟିକେ କ'ଣ ପୁରା ହାର୍ଡ଼। ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ଶୁଣିବେ, ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ନୁହଁ କାନରେ ଦିଟା ବିଣ୍ଡା ମାଡ଼ିକି ରହିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ମୁଁ ଖାଲି ଗୋଟେ କଥା, ଗୋଟେ କ'ଣ ଏଇଟା କେଜିଏ କଥା କହିବି, ଶୁଣିବାକୁ ଧୈର୍ଯ୍ୟ ଥିବା ଦରକାର। ତୋର ଆଜି ଗଲୁ ହଉଛି ରମେଶ ସ୍ୱାଇଁ। ହଁ ରେ ଭାଇ, ମୋର ତ ପ୍ରବଳ ଗଲୁ, ତମେ ଜାଣିଛ। ମୋ ଗଲୁ କୁଣ୍ଡେଇବାକୁ କ'ଣ ଏ ଦୁନିଆରେ କିଏ ଅଛନ୍ତି? ନାହାନ୍ତି। ଗୋଟେ ମିନିଟ୍। ଆଚ୍ଛା, I love you, I love you so much. ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ କିଛି ଗଲୁଆ ମାନେ, ରାଣ୍ଡୁଆ ମାନେ, ଭଡ଼ୁଆ ମାନେ, ଦାରିଆ ମାନେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ସମସ୍ତଙ୍କ କମେଣ୍ଟର ବି ଆନ୍ସର ଦେବି, ବ୍ୟସ୍ତ ହେବାର ନାହିଁ ଆଜ୍ଞା। ମୁଁ ବୁଝିପାରୁନି ଗୋଟେ କଥା, ରାଣୀ ପଣ୍ଡା କ'ଣ କୋଠ ଘର ଝିଅ କି ନା ରାଣୀ ପଣ୍ଡା ଶସ୍ତା? ରାଣୀ ପଣ୍ଡା କାହା ଘରେ ପଶି ପଇସା ନେଇ ଆସିଛି ନା ରାଣୀ ପଣ୍ଡା କାହା ଘଇତାକୁ ନେଇଯାଇଛି ନା ରାଣୀ ପଣ୍ଡା କ'ଣ ଏମିତି କ୍ଷତି କରିଦେଇଛି ଯେ ପ୍ରତ୍ୟେକଟି କଥାରେ ରାଣୀ ପଣ୍ଡାକୁ, ସବୁ କଥାରେ ରାଣୀ ପଣ୍ଡାକୁ ଭିଡ଼ା ଯାଉଛି? କିଏ କେଉଁଠି ଗାଣ୍ଡି ମରେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କେଉଁଠି ବେଶ୍ୟାବୃତ୍ତି କଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କେଉଁଠି ନଙ୍ଗଳା ହେଇ ନାଚିଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଦୁଧ ବିଆ ଖୋଲିକିରି ଗାଣ୍ଡି ମରେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଚପଲ ମାଡ଼ ଖାଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଆରେ ମା ଘିଏଁ, ତମ ମା ଘିଆଙ୍କୁ ଏମିତି ଗିହଣା ଗେହିବି, ମା ଘିଆ ତମ ମାକୁ ଘିଏଁ, ତମ ଭଉଣୀକି ଘିଏଁ, ତମର କ'ଣଟା ମୁଁ ଗାଣ୍ଡି ମାରିଛି ମୋତେ କହିବ? ତନ୍ମୟ ମହାନ୍ତି, ତୁ ବୁଢ଼ୀ ହେଇଗଲୁଣି, ଆଉ ଭଲ ଲାଗୁନି ଭାଇ। ବୋଧେ ମୋର ଚିପିଥିଲ ଧରିଥିଲ ଆଉ ସେଇଥିପାଇଁ ତମକୁ ଲାଗୁଛି ଆଉ ମୁଁ ବୁଢ଼ୀ ହେଇଗଲିଣି ବୋଲି ଆଉ ନାଇଁ କିରେ ଛୋଡ଼ି ପୁଅ ବେଧ ପିଲା। ବର୍ତ୍ତମାନ ଯେଉଁ ବାଞ୍ଝ ବେପାର ଚାଲିଛି ଆପଣମାନେ ସମସ୍ତେ ତ ଦେଖୁଥିବେ।